ଆମ ଭଣଜାଙ୍କର କ'ଣ ଫରମାଇଶ ଥିଲା କହୁଛି ଶୁଣନ୍ତୁ। ସକାଳୁ ସକାଳୁ ମୁଁ କିଛି ଅଲଗା କାମରେ ବ୍ୟସ୍ତ ଥିଲି, ତା ଭିତରେ ବାବୁ ଆମର ପୁଅକୁ ଜଲ୍ଦି ଜଲ୍ଦି ରେଡ଼ି କରି ସ୍କୁଲ ନେଇଗଲେ ଛାଡ଼ିବା ପାଇଁ। ତ ମୁଁ ଚାଲିଗଲି ଜଳଖିଆ ବନେଇବା ପାଇଁ। ତ ଜଲ୍ଦି ଜଲ୍ଦି ଅଟା ଚକଟି ଚୁଲି ଲଗେଇ ପରଟା ବନେଇବା ପାଇଁ ବସିଗଲି, କାହିଁକି ନା ସକାଳର ଜଳଖିଆ ଥିଲା ଚାହାକୁ ପରଟା। ତ ଜଲ୍ଦି ଜଲ୍ଦି ଜଳଖିଆ ରେଡ଼ି ହେଇଗଲା। ତ ଆମେ ଚାଲିଲୁ ଖାଇବା ପାଇଁ। ଖାଇବା ଭିତରେ ଭଣଜା ଆସି କହିଲେ, ମାଇଁ ଟିକେ ଆଜି ମାଛ ଡାଲମା ବନାନ୍ତେନି, ଭାରି ଖାଇବାକୁ ଇଚ୍ଛା ହେଉଛି। ତ ଜଲ୍ଦି ଜଲ୍ଦି ମାଛ ନେଇକି ଚାଲି ଆସିଲେ। ତା ଭିତରେ ଯାହା ଚାଲିଗଲେ ମାଛ ଧୁଆଧୁଇ କରିବା ପାଇଁ, କାହିଁକି ନା ଭଣଜାଙ୍କ ଫରମାଇଶ ପୁରା କରିବାକୁ ହିଁ ପଡ଼ିବ। ତ ସିଏ ଜଲ୍ଦି ଜଲ୍ଦି ମାଛ ଧୁଆଧୁଇ କରି ରେଡ଼ି କରିଦେଲେ। ତ ମୋ ବଡ଼ ଯାଆ ଚାଲିଗଲେ ସେପଟେ ପରିବା କଟାକଟି କରିବା ପାଇଁ। ତ ଜଲ୍ଦି ଜଲ୍ଦି ପରିବା କଟାକଟି କରି ଡାଲମା ପାଇଁ ସଜଡ଼ା ସଜଡ଼ି କରିଦେଲେ। ତ ଡାଲମା ବସିଗଲା। ତ ସାଙ୍ଗମାନେ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତା ଭିତରେ ଦେଖନ୍ତୁ ଡାଲମା ଆମର ରେଡ଼ି ହେଇଗଲାଣି। ତ ମାଛ ଭଜା ଷ୍ଟାର୍ଟ ହେଇଗଲା। ତ ମାଛ ଭଜା ରେଡ଼ି ହେବା ଭିତରେ ସାଙ୍ଗମାନେ ଆପଣମାନେ କୁହନ୍ତୁ, ଏମିତି ଫରମାଇଶ କାହାର ଆପଣ ପୁରା କରିଛନ୍ତି କି ନାହିଁ କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାଇବେ। ତ ମସଲା ଆମର ଷ୍ଟାର୍ଟ ହେଲା କଷା ହେବ। ତ ତା ଦେହରେ ମାଛ ପଡ଼ିକିରି ମସଲା କଷା ରେଡ଼ି ହେଇଗଲାଣି। ତ ଏବେ ଡାଲମାରେ ପଡ଼ିଯିବ, ଡାଲମା ବି ଛୁଙ୍କ ହେଇଗଲାଣି। ତ ଭଣଜା ଆମର ଖାଇ କହିଲେ ଭାରି ଟେଷ୍ଟି ହେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଭଲ ଲାଗିଥିଲେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ।